ସବୁଠୁ ଶସ୍ତାରେ ଡ୍ରୋନ୍ ଆପଣଙ୍କର ପୁରା ଝାକାସ ଏକଦମ ରେକର୍ଡିଂ ହେବ। ଆମ ଚ୍ୟାନେଲ୍ ବହୁତ କମେଣ୍ଟ ଆସୁଥିଲା କି ଆପଣ ଡ୍ରୋନ୍ର ଭିଡ଼ିଓ ଆଣନ୍ତୁ। ଆଜି ଗୋଟେ ଏମିତିଆ ଡ୍ରୋନ୍ ମୋ ପାଖେ ଅଲରେଡ଼ି ଅଛି, ତାକୁ କେବଳ ମୁଁ ଆପଣଙ୍କୁ ଦେଖେଇବିନି, ଉଡ଼େଇକି ମଧ୍ୟ ଦେଖେଇବି। କେତେ କ'ଣ ପ୍ରାଇସ୍ ରହିଛି, ଆପଣ କେମିତି ଆଣିପାରିବେ, ସୁଟିଂ କେମିତି ହେବ, କ୍ଲାରିଟି କେମିତି ହେବ, ଡିଟେଲ୍ ଏଠି ଲାଇଭ୍ ଆପଣ ଟୋଟାଲ୍ ଦେଖିପାରିବେ। ଯେଉଁଟାକି ବହୁତ ଲୋକଙ୍କର କମେଣ୍ଟ ରହୁଛି, ଯେଉଁମାନେ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଏବଂ ଡ୍ରୋନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କ ଭିଡ଼ିଓଟି ଖାସ୍ ହେବ। ତେଣୁ ଆପଣମାନେ ଯଦି ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଟେକ୍ଟିଭ୍ସକୁ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, କମେଣ୍ଟ କରନ୍ତୁ, କୋରି କରନ୍ତୁ, ଯାହା ବି ଅଛି ଆପଣ କମେଣ୍ଟ ସେକ୍ସନ୍ରେ ପଚାରନ୍ତୁ। ଡେରି କରିବାନି, ବର୍ତ୍ତମାନ ଡ୍ରୋନ୍କୁ ପାୱାର୍ ଅନ୍ କରିବା, ଆଉ ଦେଖିବା ବର୍ତ୍ତମାନ କ'ଣ ହେଉଛି। ତେବେ ଦେଖନ୍ତୁ, ଡ୍ରୋନ୍କୁ ପାୱାର୍ ଅନ୍ କରିବା ପୂର୍ବରୁ ଆପଣ ତା ରିମୋଟ୍କୁ ବର୍ତ୍ତମାନ ପାୱାର୍ ଅନ୍ କରିବେ। ରିମୋଟ୍ ମୋର ସେଇଠି ଅଛି, ଉପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ରିମୋଟ୍ ଅଲରେଡ଼ି ମୁଁ, ଏଇଟା ହେଉଛି ଆପଣଙ୍କର ଡ୍ରୋନ୍ର ରିମୋଟ୍। ଓକେ, ଆପଣଙ୍କୁ ଫୋନ୍ଟା ଆଟାଚ୍ କରିବାକୁ ପଡ଼ିବ। ଫୋନ୍ଟା ଆଟାଚ୍ ନକଲେ ଆପଣ ଡ୍ରୋନ୍ କୁଆଡ଼େ ଯାଉଛି କ'ଣ ଯାଉଛି ଜାଣିପାରିବେନି। କେବଳ ଆପଣ ରିମୋଟ୍ରେ ମଧ୍ୟ ଉଡ଼ିବ, କିନ୍ତୁ ସବୁବେଳେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଆପଣ ଫୋନ୍ ଆଟାଚ୍ କରନ୍ତୁ। ଯେକୌଣସି ଫୋନ୍ ଆପଣ USB ମାଧ୍ୟମରେ ଆଟାଚ୍ କରିଦେବେ। ବର୍ତ୍ତମାନ ଆମକୁ ପାୱାର୍ ଅନ୍ କରିବା, ସାଉଣ୍ଡ ଶୁଣିଲେ ଦେଖିବେ ଅଇକା ବର୍ତ୍ତମାନ ଗୋଟେ ନୋଟିଫିକେସନ୍ ଆସିବ ଭାରି। ତା ପୂର୍ବରୁ ଆପଣମାନେ ଯଦି, ଏଇଟା ହେଉଛି DJIର ମ୍ୟାଭିକ୍ ମିନି, ତେଣୁ ଆପଣଙ୍କୁ ଅଲରେଡ଼ି DJIର ମ୍ୟାଭିକ୍ ମିନି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ ଅଲରେଡ଼ି ମୁଁ କରିଦେଇଛି, ବର୍ତ୍ତମାନ ଆସୁଛି, ଓକେ ମାରିଦେବ। ଓକେ ମାରିଦେଲେ ଅଲରେଡ଼ି ସେ ଆପ୍ଲିକେସନ୍ଟା ଆପଣଙ୍କର ଖୋଲିଗଲା। ଦେଖନ୍ତୁ ଆପ୍ଲିକେସନ୍ ଖୋଲିଯାଇଛି, ଡ୍ରୋନ୍ କିନ୍ତୁ କନେକ୍ଟ ହେଇନି, କାରଣ ଡ୍ରୋନ୍ ପାୱାର୍ ଅନ୍ ହେଇନି। ତେବେ ଡ୍ରୋନ୍କୁ ପାୱାର୍ ଅନ୍ କରିବା, ଡ୍ରୋନ୍କୁ ପାୱାର୍ ଅନ୍ କରିବାକୁ ହେଲେ ତଳେ ପାୱାର୍ ସୁଇଚ୍ ଅଛି, ଆପଣ ଦୁଇଥର ତାକୁ ଶୀଘ୍ର ପ୍ରେସ୍ କରିବେ। ପ୍ରେସ୍ କରି ରଖିବେ, 5 ସେକେଣ୍ଡ ଛାଡ଼ିବେ, ଦେଖିବେ କେମିତି ତା ପ୍ରପେଲର୍ଟା ଟିକିଏ ସାଉଣ୍ଡ ମଧ୍ୟ ଶୁଣିପାରୁଥିବେ କେମିତି ହେଉଛି। ଆଉ ସବୁବେଳେ ମୁଁ ଆପଣଙ୍କୁ କହିବି, ଯେତେବେଳେ ବି ଡ୍ରୋନ୍ ରହୁଛନ୍ତି, ଡ୍ରୋନ୍ର ବ୍ୟାଟେରୀ ଆପଣଙ୍କର ରିମୋଟ୍ର ବ୍ୟାଟେରୀ ଦୁଇଟାକୁ ଚେକ୍ କରନ୍ତୁ। ଏତେ ବ୍ୟତୀତ ଡ୍ରୋନ୍ର ଯେଉଁ ଅଛି, ଏଇଟାକୁ କୁହନ୍ତି ପ୍ରପେଲର୍ ବା ବ୍ଲେଡ୍, ବା ଆମେ ସାଧାରଣତଃ ଓଡ଼ିଆ ଚକ୍ରି ମଧ୍ୟ କହିଥାଉ। ଏଇଟା ସବୁବେଳେ ଚେଷ୍ଟା କରନ୍ତୁ ଯେ ଆଧିଅରେ କୌଣସି ଆପଣଙ୍କର ଧୂଳି, ଡଷ୍ଟ, ପାର୍ଟିକଲ୍ କିମ୍ବା ଯେମିତି ବ୍ଲେଡ୍ ସବୁ ଠିକ୍ଠାକ୍ ଅଛି। ତେବେ ଡ୍ରୋନ୍ ପାୱାର୍ ଅନ୍ ହୋଇଯାଇଛି, ବର୍ତ୍ତମାନ ମୁଁ ଏଇଟାକୁ ଆପଣଙ୍କୁ ତଳେ ରଖିଦେବି। ଦେଖନ୍ତୁ ତଳେ ରଖିଛି, ଆପଣଙ୍କ ଫୋନ୍ରେ ଅଲରେଡ଼ି ସ୍କ୍ରିନ୍ ଆସିଛି ଭାରି। ଓକେ, ଡ୍ରୋନ୍ କ୍ୟାମେରା ଅଲରେଡ଼ି ଆପଣଙ୍କର ଯେଉଁ କ୍ୟାମେରା ଅଛି ଫୋନ୍ରେ କନେକ୍ଟ ହୋଇଯାଇଛି। ଏଠି ବର୍ତ୍ତମାନ ଆମେ ଏହାକୁ ଉଠାଇବା। ଓକେ, ବର୍ତ୍ତମାନ ମୁଁ ଏଇଟାକୁ ଉଠାଇବି, ଟେକ୍ଅପ୍ କରିବା ଆମେ ବର୍ତ୍ତମାନ। ତେବେ ଏଇଟାକୁ ଆମେ ଟେକ୍ଅପ୍ କରିବା, ଏଇଟା ହେଉଛି ଆପଣଙ୍କର ଟେକ୍ଅପ୍ ପାଇଁ ଦିଆହେଇଛି। ଏଇଟାକୁ ଆପଣ ଏମିତି ରଖିବେ, ଦେଖନ୍ତୁ ଲେଖା ହେଇଛି ଟେକ୍ଅପ୍, ଦେଖୁଛନ୍ତି ନା ନାଇଁ ଟେକ୍ଅପ୍। ଆପଣ ଏଇଟାକୁ ପ୍ରେସ୍ କରି ରଖିବେ, 5 ସେକେଣ୍ଡରୁ 10 ସେକେଣ୍ଡ ଅଟୋମେଟିକ୍ ଡ୍ରୋନ୍ ଟେକ୍ଅପ୍ ହେବ। ଅଲରେଡ଼ି ଡ୍ରୋନ୍ ଦେଖନ୍ତୁ ଆକ୍ସନ୍ ପାସ୍ ଯାଇଛି, ତେବେ ଆମେ ଡ୍ରୋନ୍କୁ କିଛି ହାଇଟ୍ରେ ବର୍ତ୍ତମାନ ନେବା। ତେବେ ଦେଖନ୍ତୁ ଡ୍ରୋନ୍ ଯେତେବେଳେ ଆପଣଙ୍କର ଆସୁଛି, ସବୁବେଳେ ଚେଷ୍ଟା କରନ୍ତୁ ଯେ ଡ୍ରୋନ୍ ଆପଣ ଆସିସାରିଲା ପରେ ବ୍ୟାଟେରୀ କେତେ ଅଛି ଦେଖିବାକୁ। ତେବେ ବର୍ତ୍ତମାନ ଆମେ ଡ୍ରୋନ୍କୁ ଉପରକୁ ନେବା, ଦେଖିବା କ୍ୟାମେରା ମଧ୍ୟ ଆପଣ ଏଇଠି ଦେଖିପାରିବେ। ଡିଟେଲ୍ଡ ଏଇଠି ଭିଡ଼ିଓରେ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଆମର ଏଇଟା ରହୁଛି ଆପଣଙ୍କ ପି ମୋଡ଼, ଆଉ ସବୁ ମୋଡ଼ ଅଛି, 3ଟା ମୋଡ଼ ଅଛି। ତା ଦେହରୁ ପି ମୋଡ଼ରେ ରହିଛି ଆଲ୍ଟିଟ୍ୟୁଡ୍ ଜୋନ୍, ମାନେ ଆପଣଙ୍କ ଡ୍ରୋନ୍ଟା 150 ମିଟର ଉପରକୁ ଯାଇପାରିବ। 150 ମିଟର ପରେ ଆପଣଙ୍କ ଆଲ୍ଟିଟ୍ୟୁଡ୍ ଜୋନ୍ ଆସିବ ଭାରି। ଏଠି ଆପଣଙ୍କ ମ୍ୟାପ୍ ଅଛି, ଆପଣ ମ୍ୟାପ୍ ଦେଖିପାରିବେ ଡ୍ରୋନ୍ର ପୁରା ଅରିଜିନାଲ ଲାଇଭ୍ ଲୋକେସନ୍। ତା'ପରେ ଏଠି ଆପଣଙ୍କର ହାଇଟ୍ ରହୁଛି, 9 ମିଟର ପାଖାପାଖି ଆମ ଡ୍ରୋନ୍ ହାଇଟ୍ ପଳାଇଛି। ଆଉ ଡିଷ୍ଟାନ୍ସ ହେଉଛି ଆପଣଙ୍କର କେତେ, ଡିଷ୍ଟାନ୍ସ ହେଉଛି 1.4 ମିଟର, ମାନେ ଆମ ଡ୍ରୋନ୍ ଯେଉଁଠି ଥିଲା ତା'ଠୁ 1.4 ମିଟର। 1080p ରେକର୍ଡିଂ ହେଉଛି, 38 ମିନିଟ୍ 55 ସେକେଣ୍ଡ ଏଇଟା ଆପଣଙ୍କ ଟାଇମ୍ ରିମେନିଙ୍ଗ ଅଛି ମେମୋରି କାର୍ଡ଼ରେ। ଏଇଟା ଆପଣଙ୍କ EV ଯେଉଁ କମ୍ପେନ୍ସେସନ୍ ଅଛି, ଆପଣଙ୍କର ଯେଉଁ ଲାଇଟ୍ ଅଛି କମେଇ ବଢ଼େଇ ପାରିବେ। ଆଉ ଏଇଟା ଅଛି ଆପଣଙ୍କର ମାନୁଆଲ୍ ଚେଞ୍ଜ କରିପାରିବେ, ମାନୁଆଲ୍ ଯେଉଁଟା ଆପଣଙ୍କର ମୋଡ଼ ଅଛି ଏଥିରେ ମଧ୍ୟ କରିପାରିବେ। ତେବେ ଡ୍ରୋନ୍କୁ ଆମେ ଆଉ ଟିକେ ଉପରକୁ ନେବା, କ୍ୟାମେରାମ୍ୟାନ୍କୁ କହିବି ଦେଖାଇବାକୁ ବର୍ତ୍ତମାନ। ତେବେ ଦେଖିପାରୁଥିବେ ଡ୍ରୋନ୍ ଆମର କେତେ ହାଇଟ୍ ଗଲାଣି, ଦେଖିପାରୁଥିବେ ଡ୍ରୋନ୍ କେତେ ହାଇଟ୍ ଗଲାଣି। ତେବେ ବହୁତ ହାଇଟ୍ ଆହୁରି ଯିବ, ଆମର ପାଖାପାଖି 40 ମିଟର ହାଇଟ୍ ପଳାଇଲାଣି, ବେଶୀ ନେବାନି କାରଣ ଆମର ଟିକେ ପବନ ଆଜି ଅଧିକ ହେଉଛି। 50 ମିଟର ଯାଇକି ନେବା, 50 ମିଟର ପରେ ଆପଣ ଛାଡ଼ିଦେବା। ଦେଖନ୍ତୁ 50 ମିଟର ପରେ ଏଠି ମୁଁ ଆପଣଙ୍କୁ କହିବି, କ୍ୟାମେରା ତ ବହୁତ ଛୋଟ ଦେଖାଉଥିବ, କିନ୍ତୁ ମୁଁ ଏଠି କ୍ୟାମେରାକୁ କହିବି ମୋର ଯେଉଁ ଡିସପ୍ଲେ ଅଛି ଡିସପ୍ଲେ ଦେଖିବାକୁ। ଷ୍ଟ୍ରଙ୍ଗ ୱିଣ୍ଡ ୱାର୍ନିଙ୍ଗ ଅଲରେଡ଼ି ଆସିଲାଣି ଭାରି, ତେଣୁ ଯେତେବେଳେ ଆପଣଙ୍କ ଷ୍ଟ୍ରଙ୍ଗ ୱିଣ୍ଡ ୱାର୍ନିଙ୍ଗ ଆସୁଛି ଆପଣ ତଳକୁ ନେଇ ଆସନ୍ତୁ ଡ୍ରୋନ୍କୁ ତଳକୁ। ବାତ୍ୟାବେଳେ ଉଡ଼ିବ, ବାତ୍ୟା ବେଳେ ଉଡ଼ିପାରିବନି, ବାତ୍ୟା ବେଳେ ମଣିଷ ଉଡ଼ିଯିବ, ଡ୍ରୋନ୍ ଉଡ଼ିବନି। ବାତ୍ୟାବେଳେ ଉଡ଼ିଲେ ସିନା ଦେଖିବା କେମିତି ହେଉଛି ବାତ୍ୟା।
ତେବେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, କ୍ୟାମେରାମ୍ୟାନ୍ଙ୍କୁ କହିବି ମୋ ଉପରେ ଫୋକସ୍ କରିବାକୁ, ଡ୍ରୋନ୍ ଉପରେ ବେଶୀ ନୁହଁ। ଅଲରେଡ଼ି ଡ୍ରୋନ୍ ଉଡ଼ୁଛି, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ ଦେଖାଇ ଦେଉଛି। ଡ୍ରୋନ୍କୁ ଏକା ତଳକୁ ନେଇ ଆସିବା, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଅଲରେଡ଼ି ବ୍ୟାଟେରୀ ସରିବ, ଲ୍ୟାଣ୍ଡିଂରେ ଗୋଟେ ଭିଡ଼ିଓ ନେଇଯାଆନ୍ତୁ ମଧ୍ୟ। ତେବେ ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି କ୍ୟାମେରାର ଭ୍ୟୁ ମଧ୍ୟ। ତେଣୁ ବର୍ତ୍ତମାନ ତଳକୁ କରିଦେବା, ତଳକୁ ଯେତେବେଳେ ବି କରୁଛନ୍ତି ମନେ ରଖନ୍ତୁ, ଆପଣଙ୍କ ଏତିକି ହାଇଟ୍ ରହିଲା, ଅଟୋମେଟିକ୍ ଆପଣ ଯେତେବେଳେ ତଳକୁ ଆଣୁଛନ୍ତି ତା'ର ଗୋଟେ ସେନ୍ସର୍ ଅଛି, ଅଟୋମେଟିକ୍ ଛାଡ଼ିଦେବେ, ସେ ଡିଟେକ୍ଟ କରିଦେବ, ଅଟୋମେଟିକ୍ ଲ୍ୟାଣ୍ଡ ହେଇଯିବ। ଲ୍ୟାଣ୍ଡିଂ ହେଇଗଲା। ତେବେ ତାପରେ ଫାଷ୍ଟ ଆପଣ ସବୁବେଳେ ମନେ ଦେଖନ୍ତୁ, ଡ୍ରୋନ୍କୁ ପାୱାର୍ ଅଫ୍ କରିବେ। ଓକେ, ଡ୍ରୋନ୍ ଅଲରେଡ଼ି ଆମର ପାୱାର୍ ଅଫ୍ ହେଇଯାଇଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଫୋନ୍ ସ୍କ୍ରିନ୍ ମଧ୍ୟ ପୁରା ଫ୍ରିଜ୍ ହେଇଯାଇଛି, ଯେହେତୁ ଡ୍ରୋନ୍ ସାଙ୍ଗେ କନେକ୍ସନ୍ ବର୍ତ୍ତମାନ ଲିଙ୍କ୍ ଭାଙ୍ଗି ଯାଇଛି। ତେବେ ଏଇଟାକୁ ଆମେ ଅଇକା ମୁଁ ଆପଣଙ୍କ ସାଙ୍ଗେ ଅଫ୍ କରିଦେଇକି ଆଉ ଯାହା ଡିଟେଲ୍ଡ ଅଛି କହୁଛି। ପଛରେ ଦେଖିପାରୁଥିବେ ଗୋଟେ ଗଧିଆ ଆମର ଖସିଯାଇଛି, ଏ ଗୋଟେ ଗଧିଆ ଆସିଯାଇଛନ୍ତି, ଗୋଟେ ଗଧିଆ। ତେବେ ବେଶୀ ଡେରି କହିନି, ଫାଷ୍ଟ ଆପଣଙ୍କୁ ପ୍ରାଇସ୍ କହିଦେଉଛି। ପ୍ରାଇସ୍ ଦେଖନ୍ତୁ, ଯଦି ଏଇଟା ହେଉଛି ଡିଜିଆଇର ମ୍ୟାଭିକ୍ ମିନି, ସରି ଯଦି ମୁଁ ପ୍ରଥମରୁ କହିନଥିବି, ଡିଜିଆଇର ମ୍ୟାଭିକ୍ ମିନି ରହୁଛି, ଖେଳନା ଭଳିଆ ଦେଖାହେଉଛି କିନ୍ତୁ ଖେଳନା ନୁହଁ, ବହୁତ ହି ପାୱାରଫୁଲ୍ ଡ୍ରୋନ୍। ଏଥିରେ ଆପଣମାନେ ବାହାଘର ମଧ୍ୟ କରୁଛନ୍ତି, ପ୍ରି ୱେଡ଼ିଂ ହେଉ, ପୋଷ୍ଟ ୱେଡ଼ିଂ ହେଉ, ଫିଲ୍ମରେ ମଧ୍ୟ ୟୁଜ୍ ହେଉଛି, ଯେହେତୁ କମ୍ପାକ୍ଟ ସାଇଜ୍ର ଡ୍ରୋନ୍ ଅଛି, ଆପଣ ବିଶ୍ୱାସ କରିବେନି କିନ୍ତୁ କ୍ଲାରିଟି ଏକଦମ ଖତରନାକ ଆସିବ। ଯଦି ପାଗ ଠିକ୍ ଥିବ, ଖରା ଠିକ୍ ଥିବ, ଆଉ ଠିକ୍ ଆଙ୍ଗେଲ୍ରେ ଉଡ଼ାଉଥିବେ, ଲାଇଟ୍ ଠିକ୍ସେ ପଡ଼ୁଥିବ, ଏକଦମ ଅଲଗା ପ୍ରକାର ଆସିବ। ଆପଣ କହିବେନି ଯେ ଯେଉଁ ଛୋଟ କ୍ୟାମେରା ଅଛି, କେଡ଼ିଟି କ୍ୟାମେରା ଦେଖୁଛୁ ନା ନାହିଁ, ଏତେ ଛୋଟ କ୍ୟାମେରା ଅଛି, ତଥାପି ଏଥିରେ ବଢ଼ିଆ ଏକଦମ ଆସିବ। ଆଉ ଏଇଟା ହେଉଛି ଆପଣଙ୍କ ଗିମ୍ବଲ, ଗିମ୍ବଲ କ୍ୟାମେରାକୁ ମଧ୍ୟ କୁହନ୍ତି। ଆଉ ଯେତେବେଳେ ବି ଇଏ ଉଡ଼ିବ, ଆପଣ ଭାବୁଥିବେ ଯେ ଡ୍ରୋନ୍ରେ ଯେଉଁ ଉଡ଼ୁଛି କ୍ୟାମେରା କେମିତି ଷ୍ଟେବୁଲ୍ ଆସିବ। ତେବେ ଏଇଟା ଆପଣ ଦେଖୁଥିବେ ଯେ ଆପଣ ଭାବୁଥିବେ ଯେତେବେଳେ ଉଡ଼ୁଛି ଡ୍ରୋନ୍, ଆମର କେମିତି ଆସିବ କ୍ଲାରିଟି, କେମିତି ଆସିବ ପିକ୍ଚର୍ କ୍ଲାରିଟି, କେମିତି ଆସିବ, ଆଉ ଡ୍ରୋନ୍ କେତେ ଷ୍ଟେବୁଲ୍। ଦେଖନ୍ତୁ, ଇଏ ଏକଦମ ଗିମ୍ବଲ କ୍ୟାମେରା ଅଛି, ଟୁ ଆକ୍ସିସ୍ ଅଛି, ଥ୍ରୀ ଆକ୍ସିସ୍ ନୁହଁ, ଆପଣଙ୍କୁ କହିବା ଲେଫ୍ଟ ରାଇଟ୍ ଏକଦମ ବଢ଼ିଆ ରହିବ, କିଛି ଅସୁବିଧା ହେବନି। କିନ୍ତୁ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ପବନ ଅଧିକ ହେଉଛି, ଖାସ୍ କରି ଆପଣଙ୍କର ଯେତେବେଳେ କହିବା, ଯଦି ଆପଣ ନଈକୂଳ ପାଖାପାଖି ଜାଗାରେ ରହୁଛନ୍ତି କିମ୍ବା ଏପରି ଜାଗାରେ ଯେଉଁଠିକି ସନ୍ଧ୍ୟାବେଳେ ଟିକେ ପବନ ଅଧିକ ହୁଏ ନର୍ମାଲ ଦିନ ଅପେକ୍ଷା, ତେଣୁ ଆପଣମାନେ ଡ୍ରୋନ୍ ଉଡ଼ିବା ପୂର୍ବରୁ ସବୁବେଳେ ଚେକ୍ କରିବେ ପବନ କେମିତି ରହୁଛି। ସେଇଟା ମଧ୍ୟ ମୁଁ ପରବର୍ତ୍ତୀ ଭିଡ଼ିଓରେ କରିବି। ଆଜି କିନ୍ତୁ କହିଦେଉଛି, ଆର ଏଇଟା ହେଉଛି ଡିଜାଇ ମ୍ୟାଭିକ୍ ମିନି। ପ୍ରାଇସ୍ ଯଦି ଆପଣ, ଆର ଦୁଇଟା ପ୍ୟାକେଜ୍ ହେଉଛି, ଗୋଟେ ହେଉଛି ନର୍ମାଲ ପ୍ୟାକେଜ୍ ଯେଉଁଥିରେ କି ଆପଣଙ୍କୁ କେବଳ ଡ୍ରୋନ୍ ଦିଆଯିବ, ଆଉ ଗୋଟିଏ ବ୍ୟାଟେରୀ ଦିଆଯିବ, ଆଉ କିଛି ଦିଆଯିବନି। ସେଇଟା ଆପଣଙ୍କୁ ପାଖାପାଖି 30-32 ହଜାର ଟଙ୍କା ପଡ଼ିବ, ଠିକ୍ ଶୁଣିଲେ 30-32 ହଜାର। କିନ୍ତୁ କମ୍ବୋ ପ୍ୟାକ୍ ଯଦି ଆଣୁଛନ୍ତି, ଯେଉଁଟାକି ମୁଁ ଆଣିଛି, ସେଥିରେ ଆପଣଙ୍କୁ ଦିଆଯିବ ଆର ଏକ୍ସଟ୍ରା ପ୍ରପେଲର ଚାରିଟା ଦିଆଯିବ, ଆଉ ଦୁଇଟା ବ୍ୟାଟେରୀ ଦିଆଯିବ, ମାନେ ଟୋଟାଲ ତିନିଟା ବ୍ୟାଟେରୀ। ଗୋଟେ ବ୍ୟାଗ୍, ଗୋଟେ ବ୍ୟାଗ୍ ଗୋଟେ ଦେଖନ୍ତୁ, ସେମିତି ଗୋଟେ ବ୍ୟାଗ୍ ଯେଉଁ ଟାଙ୍କି ଉପରେ ଆମର ଥୁଆ ହେଇଛି, ପୁରା ଟୋଟାଲ କ୍ୟାରି କେସ୍ ଟାଇପ୍ର ଆପଣଙ୍କୁ ବ୍ୟାଗ୍ ଦିଆଯିବ। ତେଣୁ ପୁରା କମ୍ବୋ ପ୍ୟାକ୍ ଯଦି ଆଣିବେ, ଆପଣଙ୍କୁ କମ୍ବୋ ପ୍ୟାକ୍ ଆପଣଙ୍କୁ ପଡ଼ିଯିବ, କମ୍ବୋ ପ୍ୟାକ୍ରେ ଆପଣଙ୍କୁ ବ୍ୟାଟେରୀ ଚାର୍ଜିଂ ହବ ମଧ୍ୟ ଦେବ, ଯେଉଁଥିରେ କି ଆପଣ ତିନିଟା ବ୍ୟାଟେରୀ ଏକାଥରେ ଚାର୍ଜ କରିବେ। ଯଦି ସିଙ୍ଗଲ ପ୍ୟାକ୍ ଆଣୁଛନ୍ତି, ଆପଣଙ୍କୁ ଡ୍ରୋନ୍ରେ ବ୍ୟାଟେରୀ ପକାଇ ଚାର୍ଜ କରିବାକୁ ପଡ଼ିବ। ତେଣୁ ମୁଁ ଆପଣଙ୍କୁ କହିବି, ଆପଣମାନେ ସିଙ୍ଗଲ ପ୍ୟାକ୍ ଆଣିଲେ 30-32 ହଜାର, କମ୍ବୋ ପ୍ୟାକ୍ ଆଣିଲେ ଆପଣଙ୍କୁ 44-46 ହଜାର ପଡ଼ିବ, ଯଦି ଭଲ ମାର୍କେଟ ଆପଣଙ୍କୁ ମିଳିଯିବ। ଭୁବନେଶ୍ୱରରେ ବହୁତ ଜାଗାରେ ଏପରି ଅଛି ଯେଉଁଠିକି ଆପଣମାନେ କମ୍ ସମୟରେ ଆଣିପାରିବେ, କମ୍ ଇଏରେ ଆଣିପାରିବେ। ଅନଲାଇନ୍ରେ ଡ୍ରୋନ୍ ମଗାନ୍ତୁ ନାହିଁ, ମୁଁ ଆପଣଙ୍କୁ କହିଦେଉଛି, ଅନଲାଇନ୍ରେ ଡ୍ରୋନ୍ ମଗାନ୍ତୁନି। କାରଣ ଦେଖନ୍ତୁ, ଅନଲାଇନ୍ରେ ଡ୍ରୋନ୍ ମଗାଇଲେ ଆପଣଙ୍କର ଗୋଟେ ଜିନିଷ ହେଉଛି, ଯେହେତୁ ଆର ପାର୍ଟସ୍ ଗୁଡ଼ା ବହୁତ ସେନ୍ସିଟିଭ୍ ଜିନିଷ, ତେଣୁ ଭାଙ୍ଗିଯିବା ଚାନ୍ସେସ୍ ହେଉଛି ଯେତେବେଳେ ଟ୍ରାନ୍ଜିଟ୍ ହେଉଛି। ମୁଁ କହିବି, ଯଦି ଆପଣ କୌଣସି ସାଙ୍ଗ ହାଇଦ୍ରାବାଦ, ବାଙ୍ଗାଲୋର କିମ୍ବା କାଲକାଟାରେ ରହୁଛନ୍ତି, ଆପଣମାନେ ସେଠୁ ତାଙ୍କ ସହିତ କରି ଆଣିପାରିବେ, କିମ୍ବା ଭୁବନେଶ୍ୱର ହେଉ, କଟକ ହେଉ, ଓଡ଼ିଶାରେ କେଉଁ କେଉଁ ଜାଗାରେ ଏମିତିଆ ଡ୍ରୋନ୍ ଆପଣମାନେ ନିଜେ ଯାଇକି ଅଫ୍ଲାଇନ୍ ପର୍ଚେଜ୍ କରିପାରିବେ, ତା ଉପରେ ମଧ୍ୟ ଭିଡ଼ିଓ କରିବା। ତେଣୁ ଏଇଟାକୁ ପ୍ରାଇସ୍ କହିଦେଉଛି 30-32 ହଜାର ଟଙ୍କା ଆପଣଙ୍କ ସିଙ୍ଗଲ ପ୍ୟାକ୍, କମ୍ବୋ ପ୍ୟାକ୍ ଆଣିଲେ 42-44 ହଜାର କିମ୍ବା ହାର୍ଡ଼ଲି 45 ହଜାର। ଆମେ ଆଣିଲାବେଳକୁ ପାଖାପାଖି ଥିଲା ବୋଧେ 56 ହଜାର, କିନ୍ତୁ ଏଇଟା ପାଖାପାଖି ଆମ 3-2.5 ବର୍ଷ ଡ୍ରୋନ୍ ହେଇଯିବ। ତେଣୁ ଅଇକା ପ୍ରାଇସ୍ ବହୁତ କମିଗଲାଣି, ଆଉ ଉପରେ ମଧ୍ୟ ଆହୁରି 4-5 ମଡ଼େଲ ଆଇଲାଣି ଭାରି। ମିନି 2 ଆସିଛି, ମିନି 3 ଆସିଛି, ମିନି 3 AC ଆସିଛି, ଏବେ ଗୋଟେ ଜଷ୍ଟ ମିନି 3 ପୁରୋ ଆସିଛି, ତେଣୁ ବହୁତ ମଡ଼େଲ ଆସିଲାଣି ଭାରି। ତେଣୁ ସବୁଠୁ ଭଲ କଥା ହେଉଛି, ଆଉ ଦେଖନ୍ତୁ ଆର ପ୍ରାଇସିଂ ଦେଖିକି, ଯେତିକି ପ୍ରାଇସିଂ ହେଇଛି ଏଇଟା ସବୁଠୁ ବଢ଼ିଆ। ତା'ପରେ ଆପଣ ଯଦି କହିବେ DJIର ଆଉ କିଛି କମ୍ ବାଲା ଡ୍ରୋନ୍ ଅଛି, କିମ୍ବା ଅଲଗା କେଉଁ କମ୍ପାନୀର କିଛି କମ୍ ବାଲା ଡ୍ରୋନ୍ ଅଛି, ଦେଖନ୍ତୁ ଆପଣଙ୍କୁ 4-5 ହଜାର ଡ୍ରୋନ୍ ମିଳିଯିବ, କ୍ୟାମେରା ମଧ୍ୟ ମିଳିବ, କିନ୍ତୁ ସେସବୁ ଖେଳନା, ବୁଝୁଛନ୍ତି ନା ନାହିଁ। ଆପଣ ଯଦି ଖେଳନା ପାଇଁ ଆଣୁଛନ୍ତି, ଗୋଟେ ଥର, ଦୁଇଥର, 5-10 ଥର ଉଡ଼େଇବେ, ଯଦି ଆପଣ ଚଳିବ, ଭାଙ୍ଗିଗଲା କିଛି ଅସୁବିଧା ନାହିଁ, ଆପଣ ଆଣନ୍ତୁ, କିନ୍ତୁ ମୁଁ କେବେ ରେକମେଣ୍ଡ କରିବିନି। ଯଦି ଆପଣ ଚାହୁଁଛନ୍ତି, ନାହିଁ ମୁଁ ଗୋଟେ ଭଲ ଭିଡ଼ିଓ କରିବି, କିଛିଟା ମୋର କ୍ୟାମେରା ଆସିବ, ତେଣୁ ଆପଣମାନେ DJI ମିନି 1 ଯେଉଁଟାକି ଆମର କହିବେ, ଖାଲି DJI ମିନି କୁହନ୍ତି, ଏଇଟାକୁ ପ୍ରିଫର କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି ଆର ପ୍ରାଇସିଂ, ଯେମିତି ମୁଁ ଆପଣଙ୍କୁ କହିଲି। ଆଉ ଗୋଟେ କଥା ମନେ ରଖନ୍ତୁ, ଯେହେତୁ ଛୋଟ, ବହୁତ ଛୋଟ, 249 ଗ୍ରାମର ନାନୋ ଡ୍ରୋନ୍, ଆମ ଇଣ୍ଡିଆ ଯଦି ଗାଇଡ଼ଲାଇନ୍, ଡ୍ରୋନ୍ ଗାଇଡ଼ଲାଇନ୍ ଦେଖିବା, ଆପଣମାନେ ନାନୋ ଡ୍ରୋନ୍କୁ ବିନା ଲାଇସେନ୍ସରେ ଉଡ଼େଇ ପାରିବେ।
ଆଉ ଗୋଟେ କିନ୍ତୁ ସବୁଠୁ ବଡ଼ ଇସ୍ୟୁ ଆଧିରେ ଆସୁଛି କ'ଣ କହିଲେ, ଏବେ ଯେଉଁ ଡ୍ରୋନ୍ ରୁଲ୍ ଆସିଥିବା ଯେ ବର୍ଷେ ହେବ ଜଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଣିଛନ୍ତି, 15 meter ଉପରକୁ ନାନୋ ଡ୍ରୋନ୍ ଯାଇପାରିବନି। ମାନେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏଠି କହୁଛି ଯେ ଆପଣ 249 gram ଡ୍ରୋନ୍କୁ ଇଣ୍ଡିଆରେ ବିକିପାରିବେ ଏବଂ ସେଇଟା ନାନୋ ଡ୍ରୋନ୍ରେ ଯିବ, ଆପଣଙ୍କୁ କୌଣସି ଲାଇସେନ୍ସ ଦରକାର ନାହିଁ, କିନ୍ତୁ 15 meter ଉପରକୁ ଯିବନି। ତେବେ ସେଥିରେ ଆପଣଙ୍କୁ କିଛି ଅସୁବିଧା ନାହିଁ, ଆପଣ ଗୁଗୁଲ୍ ପ୍ଲେ ଷ୍ଟୋର୍ରୁ ଆପ୍ଲିକେସନ୍ ଡାଉନଲୋଡ୍ କରିବେନି। ବହୁତ ହି ପୁରୁଣା ଆପ୍ଲିକେସନ୍ ମିଳୁଛି ଯେଉଁଥିରେ କି ଆପଣମାନେ 500 meter ଉପରକୁ ଯାଇପାରିବେ, ତା ଉପରେ ମଧ୍ୟ ଭିଡ଼ିଓ କରିବା। ଆଜି ଗୋଟେ ଛୋଟ ଓଭରଭ୍ୟୁ ଦେଉଛି ଯେ କେମିତି ଆପଣମାନେ ଡ୍ରୋନ୍ କେତେ ଶସ୍ତାରେ ଆଣିପାରିବେ। ଆପଣଙ୍କୁ ସେନ୍ସର୍ ଦେଖାଇ ଦେଉଛି, ଦେଖନ୍ତୁ ଏହାର କ୍ୟାମେରା ଦେଖିଲେ ଆପଣ, ଏଇଟା 2-axis କ୍ୟାମେରା। ଓକେ, ତା ଦେହରେ ଆପଣଙ୍କର ପ୍ରପେଲର୍ ରହିଲା ଉପରେ, ଏଇଠି ଆପଣଙ୍କ ସେନ୍ସର୍ ଯେଉଁ ଦେଖିପାରୁଥିବେ ଏଇଟା ହେଉଛି ଆପଣଙ୍କର ସେନ୍ସର୍ କଡ଼ାଲ, ଏଇ ଦୁଇଟା ସେନ୍ସର୍ କେବଳ ଏଇ ଯେଉଁ ତଳେ ଦୁଇଟା ଆଖି ଭଳିଆ ବୁଢ଼ିଆଣୀ ଆଖି ଭଳିଆ ଦେଖିପାରୁଥିବେ, ସେଇ ଦୁଇଟା ହେଉଛି ଆପଣଙ୍କ ମାନେ ଆମର ରହୁଛି ତଳ ସେନ୍ସର୍ ରହୁଛି। ମାନେ ଏଇଟା ଯେତେବେଳେ ଲ୍ୟାଣ୍ଡ କରୁଛନ୍ତି ଏ ସେନ୍ସର୍ଟା ସେତେବେଳେ ଆବଶ୍ୟକ ପଡ଼ୁଛି, ଦରକାର ପଡ଼ୁଛି। ଆଉ ଏ ସେନ୍ସର୍ କିଛି ବି ଲାଗୁନି, ଏଥିରେ ଆପଣ ଅଟୋ ଟ୍ରାକ୍ କରିପାରିବେନି। ମାନେ ଆପଣ କହିବେ ମୁଁ ଟ୍ରାକ୍ ନିଜକୁ ନିଜ ମାରିଦେବି, ଆପଣ ଚାଲିକି ଯିବେ ଡ୍ରୋନ୍ ପିଛା କରିବେ, ସେମିତି ହେଇପାରିବନି। ଏଇଟାକୁ ଆପଣମାନେ ସେଇ ଜାଗାରେ ଉଡ଼ିବେ ଯେଉଁ ଜାଗାରେ ଆପଣ ଡ୍ରୋନ୍କୁ ଦେଖିପାରୁଥିବେ, ଯେତିକି ବାଟ ଆପଣ ଡ୍ରୋନ୍କୁ ଦେଖିପାରୁଛନ୍ତି ସେଇ ଜାଗାରେ ଆପଣ ଡ୍ରୋନ୍କୁ ଉଡ଼େଇବେ, କିଛି ଅସୁବିଧା ନାହିଁ। ଆଉ ଆପଣ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ସିନାରିଓ ଦେଖାଉଛି, ଆପଣ ଆମ ଘର ଦେଖନ୍ତୁ, ଗୋଟେ ମହଲା ବା ଆମେ ଯଦି କହ 1-story ବିଲ୍ଡିଂ, ଆମ ଘର ଚାରିପଟେ ଦେଖନ୍ତୁ କେଡ଼େ କେଡ଼େ ଗଛ, କେଡ଼େ କେଡ଼େ ଗଛ ଦେଖନ୍ତୁ, ନଡ଼ିଆ ଗଛ ଅଛି, ଏପଟେ ମଧ୍ୟ ବହୁତ ହି ନଡ଼ିଆ ଗଛ ଆମ୍ବ ଗଛ ଅଛି, ଫନି ଦୟାରୁ ବହୁତ ଗଛ ସଫା ହେଇଯାଇଛନ୍ତି। ତେଣୁ ଭାବନ୍ତୁ ଆମର ଏଠି ଗୋଟେ ମହଲା, ମୁଁ କେତେ ବାଟ ଉଡ଼ୁଥିବି, ମୁଁ ଏଠୁ ଆମ ଘରଠୁ ମଧ୍ୟ 3 kilometer ଦୂର ଡିଷ୍ଟାନ୍ସ ଉଡ଼େଇ ପାରିଛି। କାରଣ ଦେଖନ୍ତୁ ଏ ଡ୍ରୋନ୍ ଗୋଟେ ଏମିତି ଏତେ ଇଣ୍ଟେଲିଜେନ୍ସ ଡ୍ରୋନ୍, ମୁଁ ଆପଣଙ୍କୁ କାହିଁକି କହୁଛି କି ଆପଣ 30-32 thousand କିମ୍ବା କମ୍ବୋ 40-45 thousand ଦେଇକି ଆଣିବେ, ଏତେ ଇଣ୍ଟେଲିଜେନ୍ସ ଡ୍ରୋନ୍ ଆପଣ ବାଇ ଚାନ୍ସ ପଠାଇ ଦେଇଛନ୍ତି 2 kilometer ଦୂର, ବାଇ ଚାନ୍ସ କ'ଣ ହେବ କି ଆପଣଙ୍କ ବ୍ୟାଟେରୀ ଚାର୍ଜ ସରିଯିବ। ମାନେ ବ୍ୟାଟେରୀ ଚାର୍ଜ ମାନେ ଫୋନ୍ର ବ୍ୟାଟେରୀ ଚାର୍ଜ ସରିଯିବ, ଡ୍ରୋନ୍ ନୁହଁ, ଫୋନ୍ର ବ୍ୟାଟେରୀ ଚାର୍ଜ ସରିଯିବ କିମ୍ବା ରିମୋଟ୍ର ବ୍ୟାଟେରୀ ଚାର୍ଜ ସରିଯିବ କିମ୍ବା ଆପଣଙ୍କ ରିମୋଟ୍ଟା ଚାଲିବନି, ଫ୍ରିଜ୍ ହେଇଯିବ, ହ୍ୟାଙ୍ଗ ହେଇଯିବ କିମ୍ବା ଯାହା ବି ସିନାରିଓ, ସେଭଳି ସିନାରିଓରେ ଆପଣଙ୍କ ଡ୍ରୋନ୍ ଯେଉଁଠି ଆପଣ ଲ୍ୟାଣ୍ଡ କରି ଉଠାଇଛନ୍ତି ସେଇଠିକି ଫେରିଆସିବ, ଏଇଟା ବଢ଼ିଆ କଥା। ମାନେ ସେ ତା ମାଲିକ ପାଖକୁ ଫେରିଆସିବ, କିନ୍ତୁ ତା ପୂର୍ବରୁ ଆପଣମାନେ ଡ୍ରୋନ୍କୁ ଯେତେବେଳେ ଉଠାଉଛନ୍ତି ସିଏ ଯେମିତି GPS ଲକ୍ କରିଥିବ ଆଉ କହିଥିବ ହୋମ୍ ପଏଣ୍ଟ ହାଜ୍ ବିନ୍ ଅପଡ଼େଟେଡ଼, ମାନେ ସିଏ ଯେଉଁ ହୋମ୍ ପଏଣ୍ଟରୁ ଉଠୁଛି, ଲ୍ୟାଣ୍ଡିଂ ପଏଣ୍ଟରୁ ଉଠୁଛି, ଯେମିତି ସେଇଟା ଅପଡ଼େଟ୍ ହେଇଥିବ। ଯଦି ହେଇନଥିବ, ବାଇ ଚାନ୍ସ ଲିଙ୍କ ବା ସିଗ୍ନାଲ କଟିଲା, ଏପରି ସିନାରିଓରେ ଡ୍ରୋନ୍ କେବେ ଫେରିବ ନାହିଁ। ସେ ସବୁବେଳେ ଯଦି ଆପଣ ଅପଡ଼େଟ୍ କରିନଥିବେ, ସେ ଆପଣ ପୂର୍ବରୁ ଯେକୌଣସି ଜାଗାରେ କରିଥିବେ, ମନେକର ମୁଁ ଏକା ଭୁବନେଶ୍ୱରରେ ଅଛି, ମୁଁ ଏଠି ବର୍ତ୍ତମାନ ଡ୍ରୋନ୍ ଉଡ଼ଉଛି, ଅପଡ଼େଟ୍ କରିଦେଇଛି, ମୁଁ ଉଠାଇଲି 2-3 kilometer ଉଡ଼େଇଲି, ଡିଷ୍ଟାନ୍ସ ଉଡ଼େଇଲି, ତାପରେ ସେ ତାକୁ ଯଦି ଲିଙ୍କ କଟିଗଲା ସେ ଫେରିଆସିବ। ତାପରେ ମୁଁ ପଳେଇଲି ପୁରୀ, ବାଇ ଚାନ୍ସ ପଳେଇଛି ପୁରୀ, ଯାଇକି ମୁଁ କ'ଣ କରିଛି ନା ଡାଇରେକ୍ଟ ଡ୍ରୋନ୍ ଉଠାଇ ଦେଇଛି, କୌଣସି GPS ହୋମ୍ ପଏଣ୍ଟ ଅପଡ଼େଟ୍ କରିନି। ତେବେ ସେ ଡ୍ରୋନ୍ କେଉଁଠିକି ଆସିବ କହିଲେ ଏଇ ଜାଗାକୁ ଆସିବ। ତେଣୁ ସବୁବେଳେ ଆପଣମାନେ ଡ୍ରୋନ୍ ଉଡ଼େଇବାର ସବୁଠୁ ବେସିକ୍, ସବୁଠୁ ମନେ କରନ୍ତୁ, ମୁଁ ଆହୁରି ଭଲ ଭଲ ଗାଇଡ଼ ଆଣିବି, ଛୋଟ ଭିଡ଼ିଓ ନହେଇକି ଟିକେ ଲମ୍ବା ହେଇଯାଉଛି, ଆପଣ କିନ୍ତୁ ଆଗକୁ କମେଣ୍ଟ କଲେ ଆପଣଙ୍କ ପାଇଁ ଅଲଗା ଅଲଗା ଭିଡ଼ିଓ ଆଣିବି। ସବୁବେଳେ ଡ୍ରୋନ୍ ଉଡ଼ିବାର ବେସିକ୍ ରୁଲ୍ ହେଉଛି କେବେ ତର୍ତର ହୁଅନ୍ତୁନି, ଛାନିଆ ହୁଅନ୍ତୁନି, ଯେତେ ଛାନିଆ ହେବେ ସେତେ ଶୀଘ୍ର ଡ୍ରୋନ୍ କ୍ରାସ୍ ହେବାର ଟେନସନ୍ ଦେଉଛି। ତେଣୁ ଛାନିଆନେ ଏକଦମ ବିନ୍ଦା ଶୁଣେଇବେ, କିଏ କ'ଣ ଆପଣଙ୍କୁ କହୁଛି ହେ ଡ୍ରୋନ୍ ଉଡ଼ିଗଲା, ହେ ପଡ଼ିଯିବ, ହେ ମାଡ଼ ହୋଇଯିବ, ଜମା ଶୁଣିବାନେ, ପୁରା ଏକଦମ କୁଲ୍ ମାଇଣ୍ଡରେ ଡ୍ରୋନ୍ ଉଡ଼େଇବେ। ଓକେ, ତାପରେ ଆସିବ ଭାରି, ଆର ପ୍ରାଇସିଂ କଥା କହିଲି, ଏଇଟା ମନେ ଦେଖନ୍ତୁ, ଯେତେବେଳେ ବି ଆପଣ ଏ ଡ୍ରୋନ୍କୁ ଉଡ଼ଉଛନ୍ତି ସବୁବେଳେ ଚେଷ୍ଟା କରନ୍ତୁ ତା ପ୍ରପେଲର୍ ଯେଉଁ ଅଛି ଯେମିତି ଜାମ୍ ନ ହୋଇଥିବ, ଆଉ ସବୁବେଳେ ଚାର୍ଜ, ବ୍ୟାଟେରୀର ଚାର୍ଜ, ଆଧେ 3 batteries ଦେଉଛି କମ୍ବୋ, ଏଣ୍ଡ ସବୁ 100% ଥିବ। ଆପଣ ଚେଷ୍ଟା କରନ୍ତୁ, ଯଦି ବି ମ୍ୟାକ୍ସିମମ୍ ଆପଣ ଡ୍ରୋନ୍ ଉଡ଼ଉଛନ୍ତି, 50% ତଳକୁ ଯେତେବେଳେ ବ୍ୟାଟେରୀ ଥିବ ଉଡ଼ାନ୍ତୁ ନାହିଁ। କାରଣ ବେଳେବେଳେ ଏମିତି ବି ସିନାରି ହୋଇପାରେ, ଆପଣ 50% ଉଡ଼େଇଛନ୍ତି, ପବନ ହେଲା, ଡ୍ରୋନ୍ 1 kilometer ଯଦି ପଳେଇଥିବ, ଆଉ ଯଦି 50% ତଳକୁ ବ୍ୟାଟେରୀ ଥିବ ଆସିବା ତ ତା'ର ଚାର୍ଜ ନଥିବ, କିନ୍ତୁ ସବୁବେଳେ ଆପଣ ସେଫ୍ଲି ଉଡ଼ାନ୍ତୁ। ଆଉ ଆର ସବୁ କ'ଣ କ'ଣ ଫିଚର୍ ଅଛି ମୁଁ କହିଦେଉଛି, ଯେଉଁଟାକି ବହୁତ ଡେରି ମୁଁ ବୋଧେ କହିଛି, କାରଣ ବହୁତ ପୁରୁଣା ଡ୍ରୋନ୍, ତେଣୁ ଫିଚର୍ଟା ମୁଁ ହେଲେ ସବୁ ଲାଷ୍ଟ କହେ, ତଥାପି ଆପଣଙ୍କୁ କହିଦେଉଛି, ଏଥିରେ ଆପଣ 2K 30 FPS ପର୍ଯ୍ୟନ୍ତ ରେକର୍ଡିଂ କରିପାରିବେ, 2.7K ପର୍ଯ୍ୟନ୍ତ 30 FPS ରେକର୍ଡିଂ କରିପାରିବେ, 4K ନାହିଁ, 4K ବି ଦରକାର ନାହିଁ, କାରଣ 4K ଏଡ଼ିଟିଂ ବି କରିବାକୁ ହେଲେ ଆପଣ ସେମିତି ପାୱାରଫୁଲ୍ PC ଦରକାର। 2.7K 1080 ବି ଆମର ହେଉଛି ସଫିସିଏଣ୍ଟ, 1080 60 FPS ରେକର୍ଡିଂ କରିପାରିବେ ଏଥିରେ। ଏଥିରେ ଆପଣଙ୍କୁ ଦେଉଛି ତଳେ ଗୋଟେ ହ୍ୟାଣ୍ଡସର୍ ଦେଉଛି, ଆରାମସେ ଡିଷ୍ଟାନ୍ସ ହେଉଛି, କେତେ ବାଟ ଯାଇପାରିବ, ମୁଁ ଯେତେବେଳେ ଡ୍ରୋନ୍ ଉଡ଼ାଏ ଲୋକ ପଚାରିବି ଭାଇ କେତେ ବାଟ ଯାଇପାରିବ, ଏ ଡ୍ରୋନ୍ ଆପଣଙ୍କୁ 4 kilometer ପାଖାପାଖି ପଳେଇବ, କ୍ଲିଅର୍ ଲାଇନ୍ ଅଫ୍ ସାଇଟ୍ ଥିବା ଦରକାର, ମାନେ ଡ୍ରୋନ୍କୁ ଆପଣ ଦେଖିପାରୁଥିବା ଦରକାର, ଏମିତିଆ କୌଣସି ଜାଗା ହାଇ ଜାଗା ଯେଉଁଠି ଆପଣଙ୍କୁ 5 kilometer ପୁରା ଦେଖାଯାଉଛି, ସେମିତିଆ ଜାଗାରେ ଡ୍ରୋନ୍ 4 kilometer ଯାଇପାରିବ ବୋଲି କମ୍ପାନୀ କହୁଛି, କ୍ଲିଅର୍ ଲାଇନ୍ ଅଫ୍ ସାଇଟ୍। କେତେ ହାଇଟ୍ ଯାଇପାରିବ, ଆମର ଇଣ୍ଡିଆନ୍ ରୁଲ୍ ଅନୁସାରେ ଆପଣ 15 meter ଯାଏ ଉଡ଼େଇ ପାରିବେ, କିନ୍ତୁ ଯଦି ଆପଣ ମାନେ କୌଣସି APK ଡାଉନଲୋଡ଼୍ କରି ଉଡ଼ଉଛନ୍ତି ପୁରୁଣା ଭର୍ସନ୍, ତେବେ 500 meter ଅଧ କିଲୋମିଟର ହାଇଟ୍
ଯାଇପାରିବ ବୁଝିପାରିବେ ନା ଅଧ କିଲୋ ହାଇଟ୍ ଅଧ କିଲୋମିଟର ହାଇଟ୍ ମାନେ କେତେ ବାଟ ମାନେ ପ୍ଲେନ୍ ପ୍ଲେନ୍ ମଧ୍ୟ ଆମର ଯେତେବେଳେ ଲ୍ୟାଣ୍ଡ କରୁଛି କିମ୍ବା ହେଲିକପ୍ଟର ଯେତେବେଳେ ବାତ୍ୟା ଫାତ୍ୟା ଯାଉଛି ସେତେ ହାଇଟ୍ରେ ଆପଣ ଉଡ଼େଇ ପାରିବେ। ଆଉ ୱିଣ୍ଡ ଦେଖନ୍ତୁ କେତେ ପବନରେ ଏଇଟା ଉଡ଼ିପାରିବ, ମୁଁ ଆପଣଙ୍କୁ କହିବି ମ୍ୟାକ୍ସିମମ୍ ଯଦି ଆପଣ 20 meters ଯଦି 100 meters ଉପରେ ଉଡ଼ାଉଛନ୍ତି ତେବେ ଆପଣଙ୍କର ପବନ ଯେମିତି 20-22 ଥିବା ଦରକାର, ତାଠୁ ବେଶୀ ପବନ ଉଡ଼େଇବେନି, ନହେଲେ ଇଏ ହେଉଛି ଆପଣଙ୍କ ମୋବାଇଲ ଯେଉଁ ପକେଟ୍ରେ ରଖୁଛନ୍ତି ତାଠୁ ମଧ୍ୟ ହାଲକା, ତେଣୁ ଇଏ ଉଡ଼ିକି ପଳେଇବ ଭାସିକି ପଳେଇବ ଆପଣଙ୍କ ପଇସା ସବୁ ସରିଯିବ। ଆଉ ବ୍ୟାଟେରୀ ଯଦି କଣ୍ଟ୍ରୋଲର କଥା କହିବି, କଣ୍ଟ୍ରୋଲର ମୁଁ ଆପଣ ଦେଖୁଛି କଣ୍ଟ୍ରୋଲର ଏଠି ଦେଖିପାରୁଥିବେ ଦୁଇଟା ଆପଣଙ୍କର ରହୁଛି ଆଣ୍ଟିନା ରହୁଛି ଯେଉଁଥିରେ କି ଆପଣ ୱାଇଫାଇରେ ଲାଇଭ୍ ଷ୍ଟ୍ରିମ୍ କରିପାରିବେ, ଲାଇଭ୍ ଟୋଟାଲ୍ ଆସିବ ଡ୍ରୋନ୍ ଆପଣ ଯାଉଛି। ଆଉ ତାପରେ ଆସିବ ଯେ ଫାଇଲ୍ ଆପଣ କେମିତି ନେବେ, ଦେଖନ୍ତୁ ଯେତେବେଳେ ବି ଆପଣ ଡ୍ରୋନ୍ ଉଡ଼ାଉଛନ୍ତି DJI ଗୋଟେ ବଢ଼ିଆ ଜିନିଷ କରିଛି କି ଆପଣ ଯେତେ ସମୟ ଡ୍ରୋନ୍ ଉଡ଼େଇବେ ଆପଣ ସବୁ ଫୁଟେଜ୍ ଫୋନ୍ରେ ଷ୍ଟୋର୍ ଦେଇକି ରହିବ, କିନ୍ତୁ ପ୍ରିଭ୍ୟୁ ଭିଡ଼ିଓ ଟାଇପ୍ର ରହିବ 480 ରହିବ, ଫୁଲ୍ ରହିବନି। କିନ୍ତୁ ମେମୋରି କାର୍ଡ଼ରେ ଆପଣ ଯେଉଁ ରିଜୋଲ୍ୟୁସନ୍ କରିଥିବେ, ଯଦି 2.7K କରିଛନ୍ତି 30 FPS କିମ୍ବା 1080 FPS କରିଛନ୍ତି ଆପଣଙ୍କ ରହିବ, ତେଣୁ ଆପଣ କପି କେମିତି କରିବେ, ଯଦି ଚାହିଁବେ ଆପଣ ମାନେ ୱାଇଫାଇ ଆଗ ଡ୍ରୋନ୍କୁ ଅନ୍ କରିବେ ତା'ପରେ ରିମୋଟ୍ କଣ୍ଟ୍ରୋଲର୍କୁ ଅନ୍ କରିବେ, ଦୁଇଟାକୁ ଅନ୍ କରିବେ, ୱାଇଫାଇରେ କନେକ୍ଟ କରିକି ୱାୟର୍ଲେସ୍ଲି ଡାଟା ନେଇପାରିବେ, କିମ୍ବା ସବୁଠୁ ସହଜ ହେବ ମେମୋରି କାର୍ଡ଼ ଅଛି ପଛରେ ଦେଇଛି ମେମୋରି କାର୍ଡ଼ 64 GB ଯାଇଁ 256 GB ଯାଇଁ ସପୋର୍ଟ କରୁଛି, ଏଇଠି ଦେଖିପାରିବେ ଆର ମେମୋରି କାର୍ଡ଼ ଅଛି 256 GB ଯାଇଁ ମେମୋରି କାର୍ଡ଼, 256 GB ମେମୋରି କାର୍ଡ଼ ଆପଣ ପକେଇ ପାରିବେ, ମୁଁ କିନ୍ତୁ 64 GB ପକେଇଛି, ହାଇ ସ୍ପିଡ଼୍ର ପକେଇବେ କ୍ଲାସ୍ 10 ପକେଇବେ ମିନିମମ୍, ତେଣୁ ଭଲ ରିଡ୍ ରାଇଟ୍ କରିପାରୁଥିବା ମେମୋରି କାର୍ଡ଼ ପକେଇବେ, ଆଉ ଏଇଟା ଆପଣଙ୍କୁ ଆରାମସେ ଯିବ 64 GB ଯଦି କରୁଛନ୍ତି। ଆଉ ବ୍ୟାଟେରୀ ମୁଁ ଆପଣଙ୍କୁ ଖୋଲିକି ଦେଖାଇ ଦେଉଛି, ବର୍ତ୍ତମାନ ମୁଁ ଆପଣଙ୍କୁ ବ୍ୟାଟେରୀ ଦେଖନ୍ତୁ ଏଇଠି ଆପଣ ରହିଲା ବ୍ୟାଟେରୀଟା, ଆର ଡ୍ରୋନ୍ର ସବୁଠୁ ବଡ଼ ଦେଖନ୍ତୁ ଏଇ ବ୍ୟାଟେରୀ ଆପଣଙ୍କର ରହୁଛି 3 batteries ଏଇଟା ଏମିତି ଯଦି ଖାଲି ବ୍ୟାଟେରୀ ଆଣିବେ ଆପଣଙ୍କୁ 5000-6000 ଟଙ୍କା ପଡ଼ିବ, ଆଉ ଯଦି ଏକ୍ସଟ୍ରା ଆଣିବେ ତାହେଲେ ଆପଣଙ୍କୁ 15000 ପଡ଼ିବ। ଅଭିଅସ୍ଲି କେତେ MAH ଏଇଟା ଆପଣ 2600 MAH ପାଖାପାଖି ରହୁଛି, ଫ୍ଲାଇଟ୍ ଟାଇମ୍ ମୁଁ ଆପଣଙ୍କୁ କହିଦେଉଛି ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, କେତେ ସମୟ ଉଡ଼ିବ ଡ୍ରୋନ୍ ଦେଖନ୍ତୁ କମ୍ପାନୀ କହୁଛି ଏଇଟା ଆପଣଙ୍କର 25 minutes ପାଖାପାଖି ଉଡ଼ିବ, 25-30 minutes କହୁଛି ଉଡ଼ିବ, କିନ୍ତୁ ମୁଁ ଯେତେ ବି ଟେଷ୍ଟ କରିଛି 22-23 minutes ଯାଇ ତାଠୁ ଅଧିକ ଯିବ ନାହିଁ, ଯଦି ଘର ଭିତରେ ଉଡ଼େଇଲେ ତେବେ ତଥାପି 25 minutes ବହୁତ କମ୍ ଯାଇଛି, କିନ୍ତୁ ସବୁବେଳେ ଆଭରେଜ୍ ଆପଣ ଚାଲିକି ଧରନ୍ତୁ ରଖିକି ଧରନ୍ତୁ 20-22 minutes ପର୍ଯ୍ୟନ୍ତ ଡ୍ରୋନ୍ ଉଡ଼ିବ, ତେଣୁ ସବୁବେଳେ ଯେତେବେଳେ ଆପଣ ଡ୍ରୋନ୍ ଉଡ଼ାଉଛନ୍ତି ଯେମିତି ଡ୍ରୋନ୍ର ବ୍ୟାଟେରୀ 20% ତଳକୁ ହୋଇଯାଉଛି, ଆପଣଙ୍କର ଡିସପ୍ଲେ ଦେଖେଇବ ଫୋନ୍ ଯେଉଁ କନେକ୍ଟ କରିଥିବେ ଯେମିତି 20% ହୋଇଯାଉଛି ତା ଭିତରେ ଆପଣଙ୍କର ଅଲରେଡ଼ି କ'ଣ ହେବ ନା ଗୋଟେ ପ୍ରୋସେସ୍ ଇନିସିଏଟ୍ କରିଦେବ ଯେ ଡ୍ରୋନ୍ ଯେଉଁଠି ବି ଅଛି ଆପଣଙ୍କ ଚାହିଁଲେ ବି ଆପଣ ଯେତେବେଳେ ବି ମାନେ ସେଫ୍ଟି ଦୃଷ୍ଟିରୁ ତା ଆପ୍ଲିକେସନ୍ କ'ଣ କରିବେ କି ତାକୁ ସେଇ ଜାଗାକୁ ନେଇ ଆସିବ, ମାନଙ୍କ 20% ତଳକୁ ହେଇଯାଇଛି ଆପଣ 0.5 kilometers ଦୂରରେ ଅଛନ୍ତି, ଆପଣ କହୁଛନ୍ତି ଆହୁରି ଆଗୁଛା କିନ୍ତୁ ଆପଣ ଡ୍ରୋନ୍ ଯେଉଁ ଅଛି ଆପ୍ଲିକେସନ୍ କହିବେ ନାହିଁ ବର୍ତ୍ତମାନ ଚାର୍ଜ ଅଳ୍ପ ଅଛି ତାକୁ ଘରକୁ ନେଇଯାଏ ଅଟୋମେଟିକ୍ ଇନିସିଏଟ୍ ହୋଇଯିବ, ଏଇଟା ଗୋଟେ କାମ। ଆଉ ଯେତେବେଳେ ବି ଆଉ ଗୋଟେ ଜିନିଷ ହେଉଛି RTH ଅଟୋମେଟିକ୍ ଆପଣଙ୍କର ରିଟର୍ନ ଟୁ ହୋମ୍ ଯେଉଁଟା କୁହନ୍ତି, ମନେ ରଖନ୍ତୁ ଯେତେବେଳେ ଆପଣ ଡ୍ରୋନ୍ ଉଡ଼ାଉଛନ୍ତି ମନେକର ହାଇଟ୍ ଆପଣ ନେଲେ 50 meters କିନ୍ତୁ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ମୁଁ ବର୍ତ୍ତମାନ RTH ରିଟର୍ନ ଟୁ ହୋମ୍ ଯେଉଁ ସେଟ୍ କରିବି ସେଇଟା ସବୁଠୁ ମାନେ ମେନ୍ ଇମ୍ପୋର୍ଟାଣ୍ଟ କଥା, କିଛି ଯେଉଁ ଓଭରଭ୍ୟୁ ଦେଇଦେଉଛି ପରେ ମୁଁ ଆପଣଙ୍କୁ ଡିଟେଲ୍ ଦେଖିବି। RTH ମାନେ ରିଟର୍ନ ଟୁ ହୋମ୍ ମାନେ ଆପଣ ଡ୍ରୋନ୍ ଯେତେବେଳେ ବି ଉଡ଼ାଉଛନ୍ତି ମନେକର 50 meters ଉପରେ ଡ୍ରୋନ୍ ଉଡ଼ାଉଛନ୍ତି, ଦେଖନ୍ତୁ ମୁଁ ସେ ନଡ଼ିଆ ଗଛ ଦେଖାଉଛି ହେଲା, ନଡ଼ିଆ ଗଛ ମନେକର 60 meters ହାଇଟ୍ରେ ଅଛି, ଆପଣମାନେ ରିଟର୍ନ ଟୁ ହୋମ୍ ଦେବେ କେତେ 60 meters ମାନେ ରିଟର୍ନ ଟୁ ହୋମ୍ ଦେବେ 70 meters, ସବୁବେଳେ 10 meters ହାତରେ ରଖିକି ଚାଲୁଥିବେ, କାରଣ ଦେଖନ୍ତୁ ଯେତେବେଳେ ମୁଁ ରିଟର୍ନ ଟୁ ହୋମ୍ ଯଦି 50 meters ଦେଇଦେବି କିମ୍ବା 60 meters ଦେଇଦେବି ଡ୍ରୋନ୍ ଗଲା ମାନଙ୍କ ସିଗ୍ନାଲ କଟିଲା କି ଆପଣ ଚାହିଁଲେ କି ନାହିଁ ମୁଁ ଅଟୋମେଟିକ୍ ତାକୁ ନେଇ ଆସିବାକୁ ରିଟର୍ନ ଟୁ ହୋମ୍ ସୁଇଚ୍ ମାରିକି, ଯେତେବେଳେ ସେ ରିଟର୍ନ ଟୁ ହୋମ୍ ଆଣିବ ଆଉ ଆପଣ 50 meters ଦେଇଛନ୍ତି ଆପଣଙ୍କ ନଡ଼ିଆ ଗଛ ଅଛି 60 meters ହାଇଟ୍ରେ ତେବେ ସେଠି ଡ୍ରୋନ୍ ମାଡ଼ ହୋଇଯିବ, ତେଣୁ ଆପଣ ଯେଉଁ ଏନ୍ଭାୟରମେଣ୍ଟରେ ଉଡ଼ାଉଛନ୍ତି ସବୁବେଳେ ଚେଷ୍ଟା କରନ୍ତୁ ସେ ଜାଗାର ସବୁଠି ହାଏଷ୍ଟ ଯେଉଁ ଜିନିଷ ଅଛି ତାଠୁ ଆପଣ 10 meters ହାଇଟ୍ରେ ଡ୍ରୋନ୍ RTH ସେଟ୍ କରିବେ, ତା'ପରେ ସେଫ୍ରେ ଉଡ଼ାନ୍ତୁ। ତେଣୁ ବହୁତ ଯଦି କ'ଣ ଇନଫର୍ମେସନ୍ ଓଭରଲୋଡ଼ ହୋଇଯାଇଥିବ ଆପଣଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ମିଳିଯାଇଥିବ, ଡ୍ରୋନ୍ କେତେ ସମୟ ଉଡ଼େ କେତେ ବାଟ ଉଡ଼େ ଆଉ କେତେ ଟଙ୍କା ପଡ଼େ କେଉଁଠୁ ଆଣିବେ ସବୁକିଛି ମିଳିଯାଇଥିବ, ତେଣୁ ଚେଷ୍ଟା କରିବା ଆଗକୁ ଆହୁରି ନୂଆ ନୂଆ ଏମିତି ଜବରଦସ୍ତ ଭିଡ଼ିଓ ନେଇ ଆସିବି। ଆଉ ଗୋଟେ ନୂଆ ଟାଇପ୍ର ଭିଡ଼ିଓ ହେଇଛି ଆପଣଙ୍କୁ କେମିତି ଲାଗିବ ଆପଣ କମେଣ୍ଟ ସେକ୍ସନ୍ରେ କୁହନ୍ତୁ କେମିତି ଲାଗିଲା, ଏତେ ସମୟ ଭିଡ଼ିଓ ହେଲେ ପ୍ରବଳ ଗରମ ଆଉ ଗୁଳୁଗୁଳି ହେଉଛି, ଆଗକୁ କେମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି ସେଥିଲାଗି ଓଡ଼ିଆ ଟେକ୍ ଟିଭି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ ସେୟାର କରିବେ କମେଣ୍ଟ କରନ୍ତୁ, ଆମେ ରହିଲୁ ନମସ୍କାର।